ନବୀନ ସରକାରରେ କଟକ ସହରର ଉଠା ଦୋକାନୀଙ୍କ ଉପରେ ଅତ୍ୟାଚାର। ରୂପାନ୍ତରୀକରଣ ନାଁରେ ହଜାର ହଜାର ଦୋକାନ ଭାଙ୍ଗିଥିଲେ ପୂର୍ବ ସରକାର, ଏବେ ଥଇଥାନ କରିବେ ବିଜେପି ସରକାର। ସ୍ଥାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। କଟକ ସହରରେ ଉଚ୍ଛେଦ ହୋଇଥିବା ଶତାଧିକ ଉଠା ଦୋକାନୀଙ୍କ ଥଇଥାନ ପାଇଁ ଆରମ୍ଭ ହୋଇଛି ସ୍ଥାନ ଚିହ୍ନଟ ପ୍ରକ୍ରିୟା। ବିଶେଷକରି ରାସୁଆ ପାର୍ଶ୍ୱ ଉଠା ଦୋକାନୀଙ୍କ ସ୍ଥାୟୀ ସମାଧାନ ସହ ଭେଣ୍ଡିଂ ଜୋନ୍ ଯୋଗାଇବା ନେଇ ପ୍ରାଥମିକ ପର୍ଯ୍ୟାୟରେ ସହରର ଚାରୋଟି ସ୍ଥାନ ଚିହ୍ନଟ କରାଯାଇଛି। ରାଣୀହାଟ, ଓଏମ୍ପି, ପ୍ରେସ୍ ଛକ, ବାଦାମବାଡ଼ି ଓ ସିଏନ୍ବିଟି ଅଞ୍ଚଳ ବୁଲି ଦେଖିଛନ୍ତି କଟକ ସାଂସଦଙ୍କ ସମେତ ଚୌଦ୍ୱାର କଟକ ବିଧାୟକ, କଟକ ଜିଲ୍ଲାପାଳ ଓ ସିଏମ୍ସି କର୍ତ୍ତୃପକ୍ଷ। ଜିଲ୍ଲା ପ୍ରଶାସନ, ସିଏମ୍ସି କର୍ତ୍ତୃପକ୍ଷ, ଓଏସ୍ଆର୍ଟିସି ଓ ନଗର ଉନ୍ନୟନ ବିଭାଗ ସହ ଆଲୋଚନା କରାଯାଇ ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ତେବେ କଟକ ଜିଲ୍ଲାପାଳ କହିଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯାଇ ବ୍ୟବସ୍ଥା କରାଯିବ। ସେପଟେ ନିଜର ଭୁଲକୁ ଲୁଚାଇବା ପାଇଁ ବାରମ୍ବାର ଭେଣ୍ଡିଂ ଜୋନ୍ ନିମନ୍ତେ ଜିଲ୍ଲା ପ୍ରଶାସନକୁ କୁହାଯାଇଥିବା ବେଳେ କାର୍ଯ୍ୟ ହୋଇପାରିନଥିବା କହିଛନ୍ତି କଟକ ଚୌଦ୍ୱାର ବିଧାୟକ ଶୋଭିକ ବିଶ୍ୱାଳ। ସରକାରଙ୍କର ଯୋଜନା ଥିବ, ତେଣୁ ଯେଉଁ କଥାଟି ଆଜି କଲେକ୍ଟରଙ୍କ ସହିତ ଆଲୋଚନା ହେଲା, ଅର୍ବନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଓଏସ୍ଆର୍ଟିସି, ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲ ପ୍ରଶାସନ, ଏ ଚାରୋଟି ଷ୍ଟେକ୍ ମାନଙ୍କ ସହିତ ଆଲୋଚନା କଲା ପରେ ସେଠି ଆମେ କ'ଣ କରିବା ଏବଂ କ'ଣ ପୂର୍ବ ସରକାରଙ୍କର ଯୋଜନା ଥିଲା, କିଛି ତ ଯୋଜନା ରଖିକି କରିଥିବେ, ଏମିତି ତ ଚିନ୍ତାଶୂନ୍ୟ ଭାବରେ କରିନଥିବେ ବୋଲି ମୋର ବିଶ୍ୱାସ। ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସରେ ଆମର ଚାରିଟା ଜାଗାରେ ମେନ୍ ଅସୁବିଧା ହଉଥିଲା ବହୁତ ଦିନ ଧରିକି, ସେଟାର କ'ଣ କରିହେବ, ଆଗକୁ ପ୍ରୋବ୍ଲେମ କେମିତି ସଲ୍ଭ କରିହେବ, ସେଥିପାଇଁ ସବୁ ଏକ୍ଜିକ୍ୟୁଟିଂ ଏଜେନ୍ସିସ୍ ଆଉ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ ମିଶିକି ଆଜି ଆମେ ଦେଖୁଛୁ କି କ'ଣ ତାଙ୍କର ସଲ୍ୟୁସନ୍ ହେଇପାରିବ। ୟା ପରେ ବି ଆମେ ଯେମିତି ଏଠି ମୋଟାମୋଟି ଗୋଟେ ଡିସିଜନ୍ ଯେମିତି ହେଇଯାଉଛି, ସେଟା ହେଲା ପରେ ଆମର ଲେଭେଲରେ, ଅଫିସିଆଲ ଲେଭେଲରେ ଆମେ ବସିକି ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କ ସାଙ୍ଗରେ ବସିକି ତାର କିଛି ସଲ୍ୟୁସନ୍ ବହୁତ ଜଲ୍ଦି ବାହାର କରିଦେବୁ। ବାଦାମବାଡ଼ି ଆମର ନେତାଜୀ ସୁଭାଷ ଚନ୍ଦ୍ର ବସ୍ ଟର୍ମିନାଲ୍ଟି ହେଉଛି CDA ଦ୍ୱାରା ପରିଚାଳିତ, ତଥା CMC ଆର ମେଣ୍ଟେନାନ୍ସ ଦାୟିତ୍ୱରେ ରହିଛି। ତ ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସନର ମୁଖ୍ୟ ଦାୟିତ୍ୱ ରହିଛି ଯେଉଁ ବ୍ୟବସାୟୀ ଭାଇମାନେ, ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ଯେଉଁମାନେ ଥଇଥାନ ହେଇପାରି ନାହାନ୍ତି ତାଙ୍କର ସ୍ଥାୟିତ୍ୱ ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସନର ଏଇଟା ମୁଖ୍ୟ କାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗରୁ ଆମେ ତାଙ୍କୁ ପ୍ରସ୍ତାବ ବାରମ୍ବାର ଦେଲୁ, କିନ୍ତୁ ଯେତେବେଳେ ସରକାରୀ ଅଫିସର ମାନେ ବଦଳି ହେଇଗଲେ ବାରମ୍ବାର, ତ ନିଶ୍ଚିନ୍ତ ଭାବରେ କାମଟି ଡିଲେ ହୁଏ। ପୂର୍ବ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସମୟରେ କଟକ ସହରରେ ବାରମ୍ବାର ଉଠା ଦୋକାନ ଉଚ୍ଛେଦ କରାଯାଇଥିଲା। ଯେଉଁ ସ୍ଥାନରେ 100ଟି ଭେଣ୍ଡିଂ ଜୋନ୍ ଘରର ଆବଶ୍ୟକତା ରହିଛି ସେଠି 12ଟି ବାହାର କରିଥିଲେ। ପୂର୍ବ ସରକାରଙ୍କ ବୈମାତୃକ ମନୋଭାବ କାରଣରୁ ଉଠା ଦୋକାନୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଦୋକାନ ଉଚ୍ଛେଦ ପରେ ପରିବାର ପ୍ରତିପୋଷଣ କରିବା ସହିତ ଋଣ ଭାର ବଢିଛି, ତେଣୁ ସ୍ଥାୟୀ ସମାଧାନ ପାଇଁ ନୂଆ ସରକାର ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ଉଠା ଦୋକାନୀ। ଅବିକା ଆମର ଗୋଟାଏ ଦାବି ସରକାରକୁ ଏବଂ ପ୍ରଶାସନକୁ ଆମେ ନିବେଦନ କରୁଛୁ, ତୁରନ୍ତ ଆମକୁ ସ୍ଥାୟୀ ପ୍ରତିକାର କରିକି ଦିଅନ୍ତୁ, ଆମ ଜୀବିକା ଯେମିତି ଅସୁବିଧା ନ ହବ। ଗୋଟେ ଲୋକ ପାଣ୍ଡିଆନ ସାର କହିବେ କଳାପାହାଡ଼ ଚୈନି ବାବୁ ଶୁଣୁଥିଲେ, ଚୈନି ବାବୁ କଲେକ୍ଟର ଥିଲେ, ତାଙ୍କର କଲେକ୍ଟର ଥିଲେ ନା, ସିଏ କଣ କରେ, ସିଏ ପା ଡିସିସନ ନେଲେ ଚାଟ୍ରା ଥିଲା କଳାପାହାଡ଼ ଚୈନି ବାବୁ ଆପଣଙ୍କର କଳାପାହାଡ଼ ମାନେ କଣ, କଳାପାହାଡ଼ ଚୟନି ବାବୁ ଆସିଲା ଆମ ବଜାରଟାକୁ ଭାଙ୍ଗି ଦେଇ ପୁରା ଛିଞ୍ଚତ କରିଦେଇ ଗଲେ। ଆଉ ଆମର ଏବେ ରିକ୍ୱେଷ୍ଟ ହେଲା କଣ, କଲେକ୍ଟର ସାର ଆସିଥିଲେ, ମେୟର ସାର ଆସିଥିଲେ, ସମସ୍ତେ ଆସିଥିଲେ, ମେୟର ସାର ଆସିନଥିଲେ, ଏମଏଲଏ ସାର ଆସିଥିଲେ, ଆମ ସମସ୍ତ ରିକ୍ୱେଷ୍ଟ କଣ, ଆମର ଯୋଉ 100 ଭାଇ ଦୋକାନ ଭାଇ ଭାଙ୍ଗି ଯାଇଛି ସେଇଟା ପ୍ରପୋଜ କରି କରାଯାଉ। ତେବେ ବାରମ୍ବାର ପ୍ରତିଶ୍ରୁତି ପରେ କେବେ ଉଠା ଦୋକାନକୁ ଥଇଥାନ କରାଯାଉଛି ତାହା ଉପରେ ନଜର। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।